ଆଜି ଆମେ ଗୋଟିଏ ନୀତି ଗଳ୍ପ ବିଷୟରେ ଜାଣିବା। ଗଳ୍ପଟିର ନାମ ହେଲା କଙ୍କଡ଼ା ଜୀବନ ରଖିଲା। ମାଟିଏ ପୁଅଟିଏ। ପୁଅ ବିଦେଶ ବାହାରିଲା। ମା କହିଲେ, ପୁଅରେ ମୁଁ ଆଶୀର୍ବାଦ କରୁଛି ତୋର କଲ୍ୟାଣ ହେଉ। କିନ୍ତୁ ତୁ ଏକୁଟିଆ ବିଦେଶକୁ ଯା ନାହିଁ। ତୁ ଯେଉଁ କଙ୍କଡ଼ାକୁ ଘରକୁ ଆଣିଛୁ ତାକୁ ସାଙ୍ଗରେ ନେଇ ଯା। ପୁଅ ପଚାରିଲା, ମା କଙ୍କଡ଼ାକୁ ସାଙ୍ଗରେ ନେବା କ'ଣ ଦରକାର? ତା ଛଡ଼ା କଙ୍କଡ଼ାକୁ ରଖିବି କେଉଁଠି, ନେବି ବା କିପରି? ମା କହିଲେ, ପୁଅ ତୋର ଗଣ୍ଠିଲି ଭିତରେ ଗୋଟିଏ ପାଖରେ କଙ୍କଡ଼ାକୁ ରଖି ସାଙ୍ଗରେ ନେଇଯା। ମା କଥା ମାନି ସୂର୍ଯ୍ୟୋଦୟ ପରେ କଙ୍କଡ଼ାକୁ ସାଥିରେ ଧରି ପୁଅ ବିଦେଶ ବାହାରିଲା। ଚାଲି ଚାଲି ଦ୍ୱିପହର ବେଳକୁ ସେ ହାଲିଆ ହୋଇ ଗୋଟିଏ ଗଛ ମୂଳରେ ବିଶ୍ରାମ କଲା। କିଛି ସମୟ ପରେ ତାର ଆଖି ବୁଜି ହୋଇଗଲା। ସେ ଗଭୀର ନିଦରେ ଶୋଇଗଲା। ପିଲାଟି ଶୋଇଗଲା ପରେ କେଉଁଠୁ ଗୋଟିଏ ସାପ ବାହାରି ଆସିଲା। ଫଣା ଟେକି ସାପଟି ପିଲା ନିକଟକୁ ଆଗେଇ ଆସିଲା। ସାପଟି ଗଣ୍ଠିଲି ଭିତରେ କର୍ପୂର ଗନ୍ଧ ଦ୍ୱାରା ଆକୃଷ୍ଟ ହୋଇ ଗଣ୍ଠିଲି ଭିତରେ ପଶିଲା। ଗଣ୍ଠିଲି ଭିତରେ ଥିଲା କଙ୍କଡ଼ା। କଙ୍କଡ଼ା ସାପଟିକୁ ଦେଖି ତାର ବୁଢ଼ା ଗୋଡ଼ ଦୁଇଟିରେ ସାପର ବେକକୁ ଜୋରରେ ଚିପି ଧରିଲା। ସାପଟା ଅଣନିଶ୍ୱାସୀ ହୋଇ ମରିଗଲା। ପିଲାଟି କିଛି ଜାଣିପାରିଲା ନାହିଁ। ସେ ସେହିପରି ଗଭୀର ନିଦରେ ଶୋଇଥାଏ। ସନ୍ଧ୍ୟା ପାଖାପାଖି ତାର ନିଦ ଭାଙ୍ଗିଲା। ସନ୍ଧ୍ୟା ହେବା ଦେଖି ସେ କହି ପକାଇଲା, ଆରେ ବାପରେ, ଆଉ ଯେ ବେଳ ନାହିଁ। ଏହା କହି ସେ ପୁଣି ଆଗକୁ ଯିବା ପାଇଁ ତରତର ହୋଇ ଗଣ୍ଠିଲିଟି ଧରିବାକୁ ଯାଇ ସେ ମଲା ସାପ ଓ କଙ୍କଡ଼ାକୁ ଦେଖିଲା। ସେ ସମସ୍ତ କଥା ବୁଝିପାରି ମନେ ମନେ କଙ୍କଡ଼ାକୁ ଧନ୍ୟବାଦ ଦେଲା। ମାର ଉପଦେଶ ପାଇଁ ତାର ଜୀବନ ରହିଥିବାରୁ ମା ଉଦ୍ଦେଶ୍ୟରେ ପ୍ରଣାମ କଲା।